हेलो भाई माने ओ तांको भोनी माने केमती अछ सब भलो अछ त सेंदी भल रे था। हे गाइस गुड मॉर्निंग वेलकम टू माय न्यू ब्लॉग। तो टाइम हेलाणी आसी गया जी 9:25 हेलाणी। तो मु एबे कॉलेज भाई बाहर सारिणी जीबा। आज प्रोग्राम अछि ठीके कॉलेज रे मु पूरा फ्रेश हे बाहर सारिणी कॉलेज जिया पई। तो चलन जीबा कॉलेज ब्लॉग कंटिन्यू करछि। तो संग माने मु कॉलेज आसी पहुंच जाय छी क्लास को जाउ छी क्लास जाय कंटिन्यू करछि। ଦେଖନ୍ତୁ ଚାଲିଛି କାମ ପୁରା ଜୋର ସୋରରେ ପୁରା ସଫା ହେବାରେ ଲାଗିଛି। ଦେଖନ୍ତୁ ଇଏ ହେଉଛି ଆମ କ୍ଲାସ୍ର ମିଷ୍ଟର ଗୁଗୁଲ ଆଉ ଇଏ ହେଉଛନ୍ତି ଆମ କ୍ଲାସ୍ର କମେଡ଼ିଆନ। ଏବେ ଆମେ ଧୀରେ ଧୀରେ ଚାଲୁଛୁ କଲେଜ ଭିତରକୁ। ଚାଲନ୍ତୁ ଷ୍ଟାର୍ଟ କରିକି ଯିବା। ଗରମ ହେଉଛି ଶୀତ ଦିନେ ଯି। ତ ଫାଇନାଲି ଆସିକି ପହଞ୍ଚି ଗଲି କ୍ଲାସ୍ରେ। मिस्टर रोमी आसी आज मिस्टर रोमी पिला देख कही ना देखते गाइज क्लास सरला जाऊँ रिसेस टाइम जाऊँ फल चलते देखिया तले कमी हो चल तल खरा हो ଆସିକି ସାଙ୍ଗମାନେ ତଳେ ପହଞ୍ଚିଗଲି। ଦେଖନ୍ତୁ ଆମର ନନା, ଆମ ନନା ବସିକି ଗପୁଛନ୍ତି। ଆମ ନନା ବସିକି ଗପୁଛନ୍ତି। ତାଙ୍କ ମନ ଆଜି ଦୁଃଖ ପୁରା ଅଛି। ଦେଖନ୍ତୁ ଏଠି ଚାଲିଛି ତ ଆଉ କାମ ଚାଲିଛି ସବୁଆଡ଼େ ଆଉ ଆଉ କ'ଣ ଦେଖି କହିବା। ସାଙ୍ଗମାନେ କେହି ନାହାନ୍ତି, ବୋରିଂ ଲାଗୁଛି। ନନା ଏ ଯେଉଁ ଶୁଣିଲ ଏ ଯେଉଁ ଆମର ସୁମନ ଇଏ ସୁମିତ କ'ଣ ହେଲା ସେ ଆସିନି ଆଜି ଆଉ କ୍ଲାସ୍ କରିବ ନା ପଳେଇବ କ'ଣ ପାଇଁ ଯେ ଆମର ଅଛି ଆଜି ଲ୍ୟାବ୍ରେ ଆଜି ଆମ ଫାଇନାଲ୍ ରେକର୍ଡ଼ଟା ନେବେ। ନନା ହାଇ କରିଦିଅ ମୋ ଭାଗ୍ୟରେ ଲେଖା ଭଲ ଲାଗୁନି ମନ। ଦେଖନ୍ତୁ ଆମ ସାମ୍ନାରେ ଆଉ ଆମ ପପୁଲାର ୟୁଟ୍ୟୁବର ଛିଡ଼ା ହେଇଛନ୍ତି। ପପୁଲାର ୟୁଟ୍ୟୁବର ଯେଉଁ ଓଡ଼ିଶା ସିରିଜ ହେଉଛି ତାଙ୍କ ୟୁଟ୍ୟୁବ ଚ୍ୟାନେଲ ତାଙ୍କୁ ସିଓର ସବସ୍କ୍ରାଇବ ମାରନ୍ତୁ। ଆଉ ଗୋଟେ ହେଉଛି ପିଏସ କ୍ରିଏସନ ପପୋନ, ଦୁଇଟାକୁ ସିଓର ସବସ୍କ୍ରାଇବ ମାରିବେ। 11,000 ଯେତେବେଳେ ଦେଖିଲେ ସାଙ୍ଗମାନେ ପୁରା ବହୁତ ଖୁସି, ସବୁବେଳେ ଏନି ଟାଇମ୍ ଖୁସି ରହିବେ। ଦେଖିବା ଚାଲନ୍ତୁ କ୍ଲାସ୍ରେ କେତେ ପିଲା ଅଛନ୍ତି। ଚାଲନ୍ତୁ ଦେଖୁଛି କ୍ଲାସ୍ରେ କେତେ ପିଲା ଅଛନ୍ତି। ସଂଖ୍ୟା ବହୁତ କମ୍। ସବୁଠୁ ଅସୁବିଧା ହେଉଛି ଏଇ ଭାଇଟି ଆମର, ଯେତେବେଳେ ଦେଖିଲେ ଖାଲି ଗାରେଇଲେ। ୟାକୁ ଦେଖନ୍ତୁ କେମିତି ଠିଆ ହେଇଛି କୋଉ ଆଙ୍ଗେଲରେ। ଆମର ପଢ଼ାକୁ ଭାଇ, ଆମ ୟୁଟ୍ୟୁବର ଭାଇ ବହୁତ ବିଜି ସବୁବେଳେ। ଦେଖନ୍ତୁ ମିଷ୍ଟର ପବିତ୍ର ମିଷ୍ଟର ଗୁଗୁଲ କାମରେ ବ୍ୟସ୍ତ ହେଠି ଥୁଆ ହେଇଛି। ଆର୍ଡିଏକ୍ସ ବବୁଲ ଭଦ୍ର ଭଳିଆ କମ କ'ଣ କଲ ତୁମେ
ତା ଚୁଟି କଟା ଦେଖନ୍ତୁ କେତେ ବଢିଆ ଲାଗୁଛି, ପୁରା ବଢିଆ ଲାଗୁଛି। ପୁଣି ଗୋଟେ କାନରେ ଫୋଡ଼ି ଦେଇଛନ୍ତି ନା, ଆହୁରି ବଢିଆ ଲାଗୁଛି। ଏଠି କ'ଣ ଚିକେନ ବିରିୟାନୀ ବଣ୍ଟା ହେଉଛି, ପୁରା ଏମିତି ଇଏ କରିଦେଉଛ। ଚିକେନ ବିରିୟାନୀ ବଣ୍ଟା ହେଲା ଭଳିଆ ପୁରା ହଇରେ ଦେ, ପୁରା ଟେନସନ। ଇଏ ସେ ଫାର୍ଷ୍ଟ ହାଫ୍ରେ ନ ଆସିକି ସେକେଣ୍ଡ ହାଫ୍ରେ ଆସୁଛନ୍ତି କ୍ଲାସ୍ ସବୁବେଳେ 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 ଆସୁଛନ୍ତି କି ଅସ। ହଁ କହିଲେ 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 ସତରେ ବ୍ଲକ୍ କରିଦେବେ ଏଠି ବଢ଼ିଆ ହେଲା। ଆଜ୍ଞା ବ୍ରୋ କୁହ, ଆସି ସାହି ପାଖରେ ଅଛି, ଆସି ସାହି। ଆଉ ଏକ୍ସଟ୍ରା କଭର ଅଛି କି, ଏକ୍ସଟ୍ରା ପେପର ଅଛି ଲଗେଇବାକୁ? ଏଇ ଆମର ୟୁଟ୍ୟୁବର ସେକେଣ୍ଡ ୟୁଟ୍ୟୁବର କ'ଣ କହୁଛ? ଗୁଗୁଲ ଗୁଗୁଲ ଭାଇ କୁହ, ହଉ ଯେଉଁ ୟାକୁ କୁହ, ଯେଉଁ ଯିବୁ ଆଣିକି ଆସିବୁ ଆମେ। କ'ଣ କହୁଛ? ମୁଁ ଖାଇସାରିଲିଣି ମ୍ୟାଗି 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 ଦେ ଧାନ ପୁରା ମୁଠି। ତୁ କିଏ? ଅରେ ମୁଁ ଟିଫିନ୍ରେ କ'ଣ ଆଣି, ଚିକେନ ବିରିୟାନୀ। ଆଉ ଇଏ ହେଉଛନ୍ତି ଆମ ମିଷ୍ଟର ପବିତ୍ର ସାହୁ ଦେ ଧନ, ମୋ ଥିରିକିରି ମୋ ଇଏଟାକୁ ଦେଇଦିଅ, ନବୁ ନେଇକି ଦେ। ଇଏ ହେଉଛନ୍ତି ଆମର ମିଷ୍ଟର ଦୁଷ୍ୟାନ୍ତ କୁକ୍ରେଜା, ଯିଏ ଆପଣ ଦେଖିଥିଲେ ପୂର୍ବରୁ। ୟାଙ୍କ ଡାଇଲଗ୍ ଗୋଟେ ମନେ ଅଛି, କହିବାକୁ ବହୁତ ଇଚ୍ଛା ହେଉଛି, କହିଦେଉଛି, ଯଦି ଥିବ ସାଇଡ଼୍ରେ ପକେଇଦେବି ସାଇଡ୍ ସ୍କ୍ରିନ୍ରେ। ତୁ ଇଞ୍ଜିନିୟର ନହ, ତୁ ଇଞ୍ଜିନିୟର ନହ, କି ତୋର ସେତିକି କ୍ୱାଲିଟି ଥିବା ଦରକାର। ଆମର ସେଇ ଭାଇଟି ତୁ ଇଞ୍ଜିନିୟର ନହ, କିନ୍ତୁ ଆମର ସେତିକି କ୍ୱାଲିଟି, ତୋର ସେତିକି କ୍ୱାଲିଟି ଥିବା ଦରକାର। ଏଇ ଡାଇଲଗ୍ଟି ତାଙ୍କର ସେଇ ଭାଇ ସାଇଡ଼୍ରେ, ଯଦି ଭିଡ଼ିଓଟା ଥିବ ସାଇଡ଼୍ରେ ତାଙ୍କ ଭିଡ଼ିଓ ପକେଇଦେବି। ଆଜି ସେକେଣ୍ଡ ଟାଇମ୍ ବ୍ଲଗ୍ରେ ଆସିଲେ, ମୋ ଭିଡ଼ିଓରେ ଆସିଲେ। ଆଉ ଏତେ କଟର କଟର ସତରେ ନାହିଁ, ମୁଁ ରଖିନି। ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ହଁ ହାତରେ ଏମିତି ରାତିରେ ଛିଡ଼େଇ ଦେଉନୁ, କ'ଣ ଆଉ କହିବା। ଆମ ବଦନଟା ଟିକେ ଦେଖେଇ ଦିଅ, ମିଷ୍ଟର ଗୁଗୁଲ ପାଠ ପଢା ସରିଲା ତାଙ୍କର, ହେବେ ଷ୍ଟାର୍ଟ କଲେ ଖାଇବାର। ତୁ ଇଞ୍ଜିନିୟର ନହ, ତୋର ସେତିକି କ୍ୱାଲିଟି ଥିବା ଦରକାର। ତମର ଏଇ ଡାଇଲଗ୍ ତମକୁ ମାଇଲି ନାହିଁ ମୋର। ଶୁଣ ହାତ କାଟିବି ସେମାନେ ବହୁତ ଦିନ ପରେ ବ୍ଲଗ୍ ଆସିଲା, ତ ସମସ୍ତଙ୍କୁ ସେଇଥିପାଇଁ ସରି ବହୁତ ଦିନ ପରେ ଆସିଥିବାରୁ। କାରଣ ମୋର ପାଠ ପଢା ଏଗ୍ଜାମ୍, ସେଇ ମାନେ ସେଇ ଡିପ୍ରେସନ୍ ଆସିକି ବ୍ଲଗ୍ ହେରିକା ଛାଡ଼ି ଦେଇଥିଲି, ପୁଣି କଣ୍ଟିନ୍ୟୁ କରିଛି, ଦେଖିବା କେତେ ଦିନ ଯାଏ ଚାଲୁଛି। ପୁରା ଗୁଡ୍ ନ୍ୟୁଜ୍ ସାଙ୍ଗମାନେ, ଆମର ବହୁତ ଦିନ ପରେ ପେଟିଶ୍ଚର ଆସିଛି, ଦେଖନ୍ତୁ ଆୱାର ପେଟିଶ୍ଚର। ଆଉ ଏଇଟା ଆମର ଧଳ ଆଉ କିଙ୍ଗ SSR ପେଟିଶ୍ଚର, ଚିହ୍ନଟି ସାମ୍ନାରେ ଆକୁ ଦେଖିଥିଲେ ସିଓର। ସରି ସାଙ୍ଗ, ସରି ସାଙ୍ଗ, ଚେଙ୍ଗ ପାଖକୁ ଯାଉଛି, ଚେଙ୍ଗର ରିଆକ୍ସନ୍ ଦେଖିବା କ'ଣ କହୁଛି। ଚେଙ୍ଗ ଚେଙ୍ଗ ଆମ ଚେଙ୍ଗ ଭାଇ, ଇଏ ଆମ ଚେଙ୍ଗ, ଏଇଠି ଆମ ସାଙ୍ଗମାନେ ଦେଖନ୍ତୁ ଆମ ଚେଙ୍ଗ ଭାଇ, ଦେଖୁନାହାନ୍ତି ମୁହଁଟା, ଓ କି ଲାଜ ତୁମର, ଇଏ ଆମ କ୍ଲାସ୍ରେ ଆଗରୁ ଟପର୍ ଥିଲେ। ସାଙ୍ଗମାନେ ଚାଲୁ, ଏବେ ଆମର ଲ୍ୟାବ୍ ଅଛି, ପ୍ରାକ୍ଟିକାଲ ଲ୍ୟାବ୍ ଅଛି, ଚାଲୁ ଉପରକୁ ଚାଲ। କ୍ଲାସ୍ ଦୁଇଟା 45 ହେଲାଣି, କ୍ଲାସ୍ ସବୁ ଆସୁଛନ୍ତି, ସବୁ ଆସୁଛନ୍ତି ଧୀରେ ଧୀରେ, ଚାଲନ୍ତୁ ଆମେ ଯାଉଛୁ।
ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ପରେ କ୍ଲାସ୍ ସରିଲା ପରେ ତ ଟାଇମ୍ ହେଇଗଲାଣି 5:00 କ୍ଲାସ୍ ସରିଲା ଇଏ ଆମର କିଙ୍ଗ ଆସିବ ସାର୍ଟି ଯାଉଛୁ ଘରକୁ ଯାଉ ହଁ ଏମିତି କ'ଣ ହେଉଛ ସାଙ୍ଗମାନେ ଏଇନା କ୍ଲାସ୍ରେ କଲେଜ୍ ସରିଲା କ୍ଲାସ୍ ସରିଲା ପିଲାଟି ଖେଳୁଛନ୍ତି କଲେଜ୍ର ଗ୍ରାଉଣ୍ଡରେ ଯିଏ ଯାହା ପାଇଲା ଖେଳି ଚାଲିଲା ଅନ୍ଲିମିଟେଡ୍ ଆମର ଶ୍ରୀପତି ଚାରିଆଡ଼େ ପିଲା ନାହାନ୍ତି ଆଉ କେହି ପିଲା ସବୁ ଯାଇସାରିଲେଣି ଦେଖନ୍ତୁ କେହି ନାହାନ୍ତି ଆଉ ସବୁ ଯାଇସାରିଲେଣି ଆମ ମହାଶୟ ହାଏ କରୁଛନ୍ତି ମିଷ୍ଟର ଗୁଗୁଲ୍ ବାଏ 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 ସିଉ ଟୁ ମୋରୋ ସିଉ ଟୁ ମୋରୋ ତ ଚାଲନ୍ତୁ ଆମେ ବି ଯିବା ଘରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଓକେ ଗାଇଜ୍ ଘରେ ଆସିକି ପହଞ୍ଚି ସାରିଲିଣି ତ ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ହେଉ ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ ଓକେ ଗାଇଜ୍ ସିଉ ଦ ନେକ୍ସଟ ବ୍ଲଗ୍ ଟିଲ୍ ଦେନ୍ ଟେକ୍ କେୟାର ବାଏ ବାଏ